ନମସ୍କାର, ରେଡିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସପ୍ତଦୀପା। ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ଆସନ୍ତା ଅଗଷ୍ଟ 12ରେ ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ ମଣ୍ଡଳୀ। ଗତକାଲି ବଜ୍ରପାତରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣା। ଆଜି ପୁଣି ଆଠଗଡ଼ରେ ବଜ୍ରପାତରେ 3 ମୃତ, 8 ସ୍କୁଲ ଛାତ୍ରୀ ଆହତ। ଆୟକର ରିଟର୍ଣ୍ଣର ଅବଧି ବଢ଼ିଲା, ଗ୍ରାହକ ଅଗଷ୍ଟ 5 ପର୍ଯ୍ୟନ୍ତ କରିପାରନ୍ତି ଫାଇଲ। ପାରିବାରିକ କଳହର କରୁଣ ପରିଣତି, ନିଆଁରେ ପୋଡ଼ି ହୋଇ ମା ମୃତ, ଝିଅ ଗୁରୁତର। ଏବେ ସମ୍ପୂର୍ଣ୍ଣ ଖବର। ଅଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ଗଠିତ 3 ଜଣିଆ ପର୍ଯ୍ୟବେକ୍ଷକ ମଣ୍ଡଳୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପର୍ଯ୍ୟବେକ୍ଷକ ମଣ୍ଡଳୀ ଆଗାମୀ ଅଗଷ୍ଟ 12ରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରରେ ରହି ଦଳୀୟ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ନେଇ ପ୍ରଦେଶ କଂଗ୍ରେସ ମୁଖପାତ୍ର ସୌଗତ ମହାନ୍ତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଏହି ପର୍ଯ୍ୟବେକ୍ଷକ ମଣ୍ଡଳୀରେ ସଦସ୍ୟ ଭାବେ ତାମ୍ରଧ୍ୱଜ ସାହୁ, ସୁଶ୍ରୀ ସୁସ୍ମିତା ଦେବ, ଜିତେନ୍ଦ୍ର ସିଂ ଏବଂ ପୂର୍ବତନ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ପର୍ଯ୍ୟବେକ୍ଷକ ମଣ୍ଡଳୀ ଦଳର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସହିତ ମିଳିତ ଭାବେ ରାଜ୍ୟର ରାଜନୈତିକ ପରିସ୍ଥିତି ସଂକ୍ରାନ୍ତରେ ଅନୁଧ୍ୟାନ କରିବେ। ଏହାପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ ବୋଲି ମୁଖପାତ୍ର ସୂଚନା ଦେଇଛନ୍ତି। ଗତକାଲି ବଜ୍ରପାତରେ ପ୍ରାଣ ହରାଇଥିବା 18 ଜଣ ବ୍ୟକ୍ତିଙ୍କ ପରିବାରକୁ ଆଜି ରାଜ୍ୟ ସରକାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସହାୟତା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ 18 ଜଣ ପ୍ରାଣ ହରାଇଥିବା ବେଳେ 15 ଜଣ ଆହତ ହୋଇଥିଲେ। ଭଦ୍ରକରେ 5, ବାଲେଶ୍ୱରରେ 5, କେନ୍ଦ୍ରାପଡ଼ାରେ 3, କେନ୍ଦୁଝରରେ 2, ଗଞ୍ଜାମ, ଅନୁଗୁଳ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିଲେ। ଆଜି ପୁଣି ବଜ୍ରପାତରେ କଟକ ଆଠଗଡ଼ରେ 3 ଜଣ ପ୍ରାଣ ହରାଇଥିବା ବେଳେ ରାସରସିକପୁର UGME ସ୍କୁଲର 8 ଜଣ ଛାତ୍ରୀ ଆହତ ହୋଇଛନ୍ତି। ମୃତକମାନେ କଦଳୀବାଡ଼, ଦୋରଡ଼ ଓ ମାଣିପୁର ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଆହତ ଛାତ୍ରୀଙ୍କ ମଧ୍ୟରୁ 2 ଜଣ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସରକାର ଆୟକର ରିଟର୍ଣ୍ଣର ସମୟସୀମାକୁ 5 ଅଗଷ୍ଟ ପର୍ଯ୍ୟନ୍ତ ବଢ଼ାଇଛନ୍ତି, ଫଳରେ ଏପର୍ଯ୍ୟନ୍ତ ଆୟକର ଫାଇଲ୍ କରିନଥିବା ତଥା ଆଜି ଶେଷ ତାରିଖରେ ମଧ୍ୟ ପୈଠ କରିବା ସମ୍ଭବ ହୋଇପାରିନଥିବା ଗ୍ରାହକମାନଙ୍କୁ ବିଶେଷ ଆଶ୍ୱସ୍ତି ମିଳିଛି। ଆୟକର ବିଭାଗ ଆଜି ଜାରି ରଖିଥିବା ବୟାନରେ ଏହି ସୂଚନା ଦିଆଯାଇଛି। ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ଗ୍ରାହକମାନେ ସାମ୍ନା କରୁଥିବା ଅସୁବିଧାକୁ ଆଖି ଆଗରେ ରଖି 2016-17 ବିତ୍ତୀୟ ବର୍ଷ ପାଇଁ ଏହି ମିଆଦ ବଢ଼ିଯାଇଛି। ପୂର୍ବରୁ ଚଳିତ ବର୍ଷ ଆୟକର ପୈଠ କରିବାର ଶେଷ ତାରିଖ ସୋମବାର ବୋଲି ଘୋଷଣା କରାଯାଇଥିଲା। ପାରିବାରିକ କଳହର କରୁଣ ପରିଣତି ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। କୁମୁସିଙ୍ଗା ଥାନା ଅନ୍ତର୍ଗତ ସୋଗର ଗାଁରେ ନିଆଁରେ ପୋଡ଼ି ହୋଇ ମା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଝିଅ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳା ଅରକ୍ଷିତ ମହାଭୋଇଙ୍କ ପତ୍ନୀ ଲକ୍ଷ୍ମୀ ମହାଭୋଇ। ଘରୋଇ ଗୁଳିକୁ କେନ୍ଦ୍ର କରି ମହିଳା ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଶ୍ୱଶୁର ଘର ଲୋକେ କହିଛନ୍ତି। ତୁମୁସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଓଆଇସି କ୍ଷିତିଶ ଚନ୍ଦ୍ର ପାତ୍ର କହିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମିଳିପାରିନାହିଁ, ରିପୋର୍ଟ ଆସିଲେ ଘଟଣାର ତଦନ୍ତ ହେବ। ଆସନ୍ତାକାଲିଠାରୁ ଖୋଲିବ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ, ଏନେଇ ବନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ May 1ରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ୍ ଲଗାଯାଇଥିଲା। ପ୍ରଜନନ ପ୍ରକ୍ରିୟା ସମୟରେ ବଉଳା କୁମ୍ଭୀରମାନେ ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ହିଂସ୍ର ହୋଇଥାନ୍ତି, ଏଥିପାଇଁ ଅଭୟାରଣ୍ୟ ବନ୍ଦ ରଖାଯାଇଥାଏ। ସେହିପରି ଭିତରକନିକାର ବଗ ଗହନ, ସୁଆ ଜୋର ଓ ମଠ ଆଡ଼ିଆରେ ପ୍ରାୟ 60,000 ଦେଶୀୟ ପକ୍ଷୀଙ୍କର ସମାଗମ ଏହି ଉଦ୍ୟାନର ଶୋଭାକୁ ବଢ଼ାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆସନ୍ତା ଅଗଷ୍ଟ 12ରେ ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ ମଣ୍ଡଳୀ। ଗତକାଲି ବଜ୍ରପାତରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣା। ଆଜି ପୁଣି ଆଠଗଡ଼ରେ ବଜ୍ରପାତରେ 3 ମୃତ, 8 ସ୍କୁଲ ଛାତ୍ରୀ ଆହତ। ଆୟକର ରିଟର୍ଣ୍ଣର ଅବଧି ବଢ଼ିଲା,
ଗ୍ରାହକ ଅଗଷ୍ଟ 5 ପର୍ଯ୍ୟନ୍ତ କରିପାରନ୍ତି ଫାଇଲ। ପାରିବାରିକ କଳହର କରୁଣ ପରିଣତି, ନିଆଁରେ ପୋଡ଼ି ହୋଇ ମା ମୃତ, ଝିଅ ଗୁରୁତର। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.radioodisha.com। ନମସ୍କାର।